ନ୍ୟୁଜ୍ ସେଭେନ୍ର ଏହି ଜନମତ ସର୍ଭେକୁ ଲୋକଙ୍କଠାରୁ ଆରମ୍ଭ କରି ନେତା ସମସ୍ତେ ସିରିୟସ୍ର ସହ ନେଇଛନ୍ତି। ଏମିତିରେ ଆମେ ଗୋଟେ ବହୁତ ବଡ଼ ପ୍ରଶ୍ନ ରଖିଥିଲୁ, ବିଧାୟକଙ୍କୁ ନେଇ ଆପଣ କେତେ ସନ୍ତୁଷ୍ଟ? ଏହାକୁ ନେଇ ଲୋକେ ଏବେ ବିଧାୟକଙ୍କ ଆଗରେ ଅନେକ ପ୍ରଶ୍ନ ଥୋଇଲେଣି। ଏହା କ'ଣ ସୂଚନା ଦେଉଛି? ଏହା ଯେ ଲୋକେ ଏବେ ନିର୍ବାଚନର ମାତ୍ର 2 ବର୍ଷ ପରେ ବି ବିଧାୟକଙ୍କ କାର୍ଯ୍ୟର ସମୀକ୍ଷା କରିବାକୁ ଚାହୁଁଛନ୍ତି, ଚାହୁଁଛନ୍ତି ସେମାନଙ୍କ ରାୟ ଶୁଣାଇବାକୁ। ଗୋଟିଏ ଦାୟିତ୍ୱ ସମ୍ପନ୍ନ ଗଣମାଧ୍ୟମ ହିସାବରେ ଯେତେବେଳେ ନ୍ୟୁଜ୍ ସେଭେନ୍ ସେମାନଙ୍କ ପାଇଁ ଏଭଳି ସୁଯୋଗ ସୃଷ୍ଟି କରିଛି, ସେତେବେଳେ ଏଭଳି ସୁଯୋଗକୁ କେହି ବି ହାତଛଡ଼ା କରିବାକୁ ଚାହୁଁନାହାନ୍ତି। ଆମେ ପଚାରିଥିଲୁ ଗୋଟିଏ ପ୍ରଶ୍ନ, ଏବେ ଲୋକେ ପଚାରିଲେଣି ଅନେକ ପ୍ରଶ୍ନ। ନିର୍ବାଚନର ମାତ୍ର 2 ବର୍ଷ ପରେ ଲୋକଙ୍କ ମୁହଁରେ ଏତେ ପ୍ରଶ୍ନ କ'ଣ ପାଇଁ? ଏଇଥିପାଇଁ ଏହି ପ୍ରଶ୍ନ ଯେଉଁମାନଙ୍କୁ ଭୋଟ ଦେଇ ସେମାନେ ପ୍ରତିନିଧି କରିଥିଲେ ସେମାନେ ତାଙ୍କ କାମ ଠିକ୍ ଭାବେ କରିଛନ୍ତି ତ? ଏହାର ଏବେ ସମୀକ୍ଷା କରିବାକୁ ଚାହୁଁଛନ୍ତି ଭୋଟର। ଆଉ ନ୍ୟୁଜ୍ ସେଭେନ୍ ଜନମତ ସର୍ଭେ ସେମାନଙ୍କ ପାଇଁ ଏଭଳି ଏକ ସୁଯୋଗ ଆଣିଦେଇଥିବାରୁ ଏହାକୁ ନେଇ ସେମାନଙ୍କ ମଧ୍ୟରେ ଅଭୂତପୂର୍ବ ଉତ୍ସାହ ଦେଖିବାକୁ ମିଳିଛି। ପ୍ରଥମେ ଆମେ କଳାହାଣ୍ଡି ଜିଲ୍ଲା ଜୁନାଗଡ଼ର ଚିତ୍ର ଦେଖାଇବାକୁ ଚାହିଁ। ଏଠି ଲାଗିଛି ବିଧାୟକଙ୍କୁ ପଚାରିବାର ପ୍ରଶ୍ନର ଲମ୍ବା ତାଲିକା। ତେବେ କାହିଁକି ଗଲା 2 ବର୍ଷ ଭିତରେ କ'ଣ ବିଧାୟକଙ୍କର କାର୍ଯ୍ୟ ସନ୍ତୋଷଜନକ ହୋଇପାରିନାହିଁ, ଯାହାକୁ ନେଇ ଏବେ ଲୋକେ ଖୋଲାଖୋଲି ସେମାନଙ୍କର ମତ ଜାହିର କରିବାକୁ ଚାହୁଁଛନ୍ତି? ଇଏ ତ ଗଲା ଜୁନାଗଡ଼ କଥା। ଆସନ୍ତୁ ଯିବା ଫୁଲବାଣୀ। ଏଠି ବି କିଏ ପୋଷ୍ଟର ମାରିଛି ତ, ଆଉ କିଏ ଲିଫ୍ଲେଟ୍ ବାଣ୍ଟୁଛି, ଆଉ ଖୋଦ୍ ଜନତା ଏଠି ଜନମତ ସର୍ଭେ ପାଇଁ ଲୋକଙ୍କୁ ଅନୁରୋଧ କରୁଛନ୍ତି। ଏ ଯୋଉ ବିଧାୟକ ଅଛନ୍ତି ବର୍ତ୍ତମାନ, ସେ ବିଧାୟକ ଖାଲି ନାମକୁ ମାତ୍ର ଅଛନ୍ତି, କାମ କିଛି ନାହିଁ। ଆମେ କମ୍ ଦିନ ଭିତରେ ଗୋଟେ ଜନମଞ୍ଚ କରିବୁ ବୋଲିକି ଓପନ୍ କ୍ୱେଶ୍ଚିନ୍ ହେବ, ସେ ଓପନ୍ କ୍ୱେଶ୍ଚିନ୍ରେ ସେମାନେ ଆନ୍ସରେବୁଲ୍ ହେବେ, ଏଇଟା ପ୍ରକୃତରେ ଭଲ ହେବ। ଯେହେତୁ କି ସେମାନେ ଲକ୍ଷ ଲୋକ ଭୋଟ ପାଉଛନ୍ତି କାହା ପାଇଁ? ମାନେ ଯେଉଁମାନଙ୍କୁ ସେମାନେ ନିଜର ଅଞ୍ଚଳର ଉନ୍ନତି ପାଇଁ ଭୋଟ ଦେଇଛନ୍ତି ତାଙ୍କର କାର୍ଯ୍ୟକଳାପ ଉପରେ ସେମାନେ ଜାଣିପାରୁଛନ୍ତି। କନ୍ଧମାଳ ଜିଲ୍ଲାର 3 ବିଧାନସଭା ନିର୍ବାଚନ ମଣ୍ଡଳୀରେ ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟିର ସ୍ଥିତି ଭଲ ଅଛି। ଖାଲି ଜୁନାଗଡ଼ କି ଫୁଲବାଣୀ ନୁହେଁ, ବ୍ରହ୍ମପୁରରେ ମଧ୍ୟ ଏହାକୁ ନେଇ ବେଶ ଉତ୍ସାହିତ ଲୋକେ। ନିଜ ଲୋକପ୍ରତିନିଧିଙ୍କର ଉତ୍ତରଦାୟିତ୍ୱକୁ ସମୀକ୍ଷା କରିବା ପାଇଁ ସେଠାକାର ଲୋକଙ୍କ ଭିତରେ ଅପୂର୍ବ ଉତ୍ସାହ। ସାରା ଓଡ଼ିଶାରେ ଏବେ ନିର୍ବାଚନ ନଥିଲେ ବି ନିର୍ବାଚନ ଭଳି ମାହୋଲ। ନ୍ୟୁଜ୍ ସେଭେନ୍ର ଭୋଟ ଓଡ଼ିଶା ଜନମତ ସର୍ଭେରେ ଲୋକମାନେ ସେମାନଙ୍କର ରାୟ ଦେବାକୁ ଉତ୍କଣ୍ଠାର ସହ ଅପେକ୍ଷା କରିଛନ୍ତି। ନିର୍ବାଚନର 5 ବର୍ଷ ଭିତରେ ରାଇଟ୍ ଟୁ ରିକଲ୍ କିମ୍ବା ରାଇଟ୍ ଟୁ ରିଜେକ୍ଟର ଅଧିକାର ନଥିବାରୁ ହୁଏତ ଏହି ଜନମତ ସର୍ଭେକୁ ନେଇ ଲୋକଙ୍କ ଭିତରେ ଏତେ ପରିମାଣର ଉତ୍ସାହ ଦେଖିବାକୁ ମିଳିଛି, ଯାହା ସେମାନଙ୍କ ପାଇଁ ସୁଯୋଗ ଆଣିଦେଇଛି। ଆଉ ସେମାନେ ବି ଚାହୁଁଛନ୍ତି ନିର୍ବାଚନ ମଝିରେ ଏଭଳି ଜନପ୍ରତିନିଧିମାନଙ୍କର କାମର ସମୀକ୍ଷା ହେବା ଦରକାର। ସମାନ କଥାକୁ ଅନୁଭବ କରୁଛନ୍ତି ରାଜନୈତିକ ସମୀକ୍ଷକ। ରିକଲ୍ ବ୍ୟବସ୍ଥା ଆମ ସମ୍ବିଧାନରେ ନାହିଁ, ତେଣୁ ଏଇ ଯେଉଁ ଲୋକପ୍ରତିନିଧିମାନଙ୍କୁ ବାରମ୍ବାର ସେମାନଙ୍କ କର୍ତ୍ତବ୍ୟ ଓ ଦାୟିତ୍ୱ ସମ୍ପର୍କରେ ସଚେତନ କରିବା ପାଇଁ ମୁଁ ଭାବୁଛି ଏ କାର୍ଯ୍ୟକ୍ରମ ବହୁତ ଆବଶ୍ୟକତା ଅଛି। ଏହା ସରକାରଙ୍କ ଉପରେ ପ୍ରଭାବ ପକାଇବ, ଲୋକପ୍ରତିନିଧି ପ୍ରଭାବ ପକାଇବ, ଦେଶର ଗଣତନ୍ତ୍ର ଠିକଣା ବାଗରେ ନେବା ପାଇଁ ଏ ସାହାଯ୍ୟ କରିବ। ଟିଭି ଦୁନିଆର ସବୁଠାରୁ ବଡ଼ ଜନମତ ସର୍ଭେ ହେବାକୁ ଯାଉଛି। 7 ପର୍ଯ୍ୟାୟରେ ହେବ ମତଗ୍ରହଣ। 147 ନିର୍ବାଚନ ମଣ୍ଡଳୀରେ ବାଲଟ ପେପରରେ ଲୋକେ ସେମାନଙ୍କର ମତାମତ ଦେବେ। ଏମିତିରେ ବିଧାୟକମାନେ ସେମାନଙ୍କର କାର୍ଯ୍ୟ ପ୍ରତି ସଚେତନ ହୋଇପାରିବେ ଏବଂ ସେମାନେ ଅଧିକ ଭଲ କାମ କରିବାକୁ ଚେଷ୍ଟା ମଧ୍ୟ କରିବେ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ସେଭେନ୍। ନ୍ୟୁଜ୍ ସେଭେନ୍ ଯେଉଁ ପ୍ରଶ୍ନ ଉଠାଇଛି ସେ ପ୍ରଶ୍ନର ଉତ୍ତର ଏବେ ଲୋକମାନେ ଦେବେ। ସାଧାରଣ ଭୋଟର ସବୁବେଳେ କହି ଆସୁଥିଲା ଭୋଟ ସରିଗଲେ ଆମ ନେତାମାନେ ଦେଖା ଦିଅନ୍ତି ନାହିଁ, ଆସନ୍ତି ପୁଣି ଥରେ 5 ବର୍ଷ ପରେ। ହେଲେ ଏବେ ସେମାନଙ୍କ ପାଖରେ ଏଭଳି ଏକ ସୁଯୋଗ ଯାହା ସେମାନଙ୍କୁ କହିବାର ଅଧିକାର ଦେଇଛି। ପ୍ରତିଶ୍ରୁତି ଅନୁଯାୟୀ କାମ କରୁନଥିବା ବିଧାୟକଙ୍କ ବିରୋଧରେ ଭୋଟ ଦେବା ପାଇଁ ସେମାନଙ୍କ ପାଇଁ ଏକ ସୁଯୋଗ ପ୍ରଦାନ କରିଛି, ଯାହା ଆମ ପ୍ରତିନିଧିଙ୍କ ପାଇଁ ସବୁଠୁ ବଡ଼ ଚେତାବନୀ ହେବାକୁ ଯାଉଛି। ବଡ଼ ଖବର ଆଜି ପାଇଁ ଏତିକି। ଯିବା ପୂର୍ବରୁ